କଥାରେ ଅଛି ମୃତ୍ୟୁ କେତେବେଳେ ଆସେ ତାହା କାହାକୁ ଜଣା ନଥାଏ। ବିବାହ ବେଦୀ ଉପରେ ଚାଲିଗଲା କନ୍ୟାର ଜୀବନ। ଏପରି ଦୁଃଖଦ ଖବର ସାମ୍ନାକୁ ଆସିଛି ଗୁଜରାଟ ଭାବନଗର ଅଞ୍ଚଳରୁ। ଚାଲୁଥିଲା ବାହାଘର ରୀତିନୀତି। ବିବାହ ବେଦୀ ଉପରେ ଉପସ୍ଥିତ ଥିଲେ ବରକନ୍ୟା। କିଛି ସମୟ ପରେ ପଡ଼ିଥାନ୍ତା ହାତ ଗଣ୍ଠି, ପରେ ହେଟଲାଙ୍କୁ ସିନ୍ଦୁର ଦେଇ ତାଙ୍କ ଜୀବନସାଥୀ କରିଥାନ୍ତେ ବିଶ୍ୱାସ। କିନ୍ତୁ ହଠାତ୍ ମଣ୍ଡପ ଉପରେ ବେହୋସ ହୋଇପଡ଼ିଥିଲେ କନ୍ୟା। ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ବି ନିଆଯାଇଥିଲା। ସେଠାରେ ହୃଦଘାତରେ କନ୍ୟାର ମୃତ୍ୟୁ ହୋଇଛି ବୋଲି କହିଥିଲେ ଡାକ୍ତର। ହସଖୁସିର ମାହୋଲରେ ମଣ୍ଡପ ଉପରେ କନ୍ୟା ବେହୋସ ହୋଇପଡ଼ିବା ଘଟଣା ସମସ୍ତଙ୍କୁ ଚକିତ କରିଦେଇଥିଲା। ତେବେ ଗୁଜରାଟ ଭଗବାନେଶ୍ୱର ମହାଦେବ ମନ୍ଦିରରେ ଚାଲିଥିଲା ବିଶାଲ ଓ ହେଟଲାଙ୍କ ବିବାହ। ଗୋଟିଏ ପକ୍ଷରେ ଏଭଳି ଦୁଃଖରେ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ସାନ ଝିଅକୁ ବିଶାଲଙ୍କ ସହ ବିବାହ ଦେବାକୁ ପରିବାର ଲୋକେ ଓ ସମ୍ପର୍କୀୟ ପ୍ରସ୍ତାବ ଦେଇଥିଲେ। ଏହାପରେ ବରର ହାତ ଧରିଥିଲେ କନ୍ୟାର ସାନ ଭଉଣୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।